ପାୱାରଙ୍କ ମନ୍ତବ୍ୟକୁ ନେଇ ମହାରାଷ୍ଟ୍ର ପାୱାର କରିଡରରେ ସୃଷ୍ଟି ହୋଇଛି ଝଡ଼। ସ୍ଥିର ସରକାର ଚାହଁ ତ ଆମ ନେତାଙ୍କ ବିଷୟରେ କହିବା ବନ୍ଦ କର। କଂଗ୍ରେସ ଏପରି ଧମକ ଏବେ ମହାରାଷ୍ଟ୍ର ମେଣ୍ଟ ସରକାରରେ ଆଣିଛି ସଙ୍କଟ। ନିକଟରେ ଏନ୍ସିପି ନେତା ଶରଦ ପାୱାର ରାହୁଲଙ୍କୁ କହିଥିଲେ ଅସ୍ଥିର। ମହାରାଷ୍ଟ୍ରର ମଙ୍ଗ ଧରିଥିବା ମହାରାଷ୍ଟ୍ର ବିକାଶ ଅଗାଡ଼ି ନିକଟରେ ପାଳନ କରିଥିଲା ମେଣ୍ଟ ସରକାରର ପ୍ରଥମ ବାର୍ଷିକୀ ସମାରୋହ। ତେବେ କଂଗ୍ରେସ ଏବଂ ଏନ୍ସିପି ସହଯୋଗରେ ସରକାର ଗଢ଼ିଥିବା ଶିବସେନା କ୍ଷମତା ଉପଭୋଗ କରୁଥିବା ବେଳେ ଶାସନର ଗୋଟିଏ ବର୍ଷ ପରେ ଏବେ ଆରମ୍ଭ ହୋଇଯାଇଛି କନ୍ଦଳ। ମହାରାଷ୍ଟ୍ର କଂଗ୍ରେସର କାର୍ଯ୍ୟକାରୀ ସଭାପତି ତଥା ମେଣ୍ଟ ସରକାରର କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଯଶୋମତୀ ଠାକୁର ମେଣ୍ଟ ସହଯୋଗୀ ଶିବସେନା ଓ ଏନ୍ସିପିକୁ କଡ଼ା ଭାଷାରେ ଶୁଣାଇ ଦେଇଛନ୍ତି, ଯଦି ରାଜ୍ୟରେ ସ୍ଥିର ସରକାର ଚାହୁଁଛ ତାହେଲେ ଆମ ଦଳର ନେତୃତ୍ୱ ଉପରେ ମନ୍ତବ୍ୟ ଦେବା ବନ୍ଦ କର। ଏହା ମହାରାଷ୍ଟ୍ର ବିକାଶ ଅଘାଡ଼ିକୁ ପରୋକ୍ଷରେ ଏକ ପ୍ରକାର ଧମକ ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସ ରାଜ୍ୟ ସଭାପତି ଏପରି ଧମକ ଦେବାର କାରଣ ହେଉଛି, ନିକଟରେ ଏକ ସାକ୍ଷାତକାରରେ ଏନ୍ସିପି ମୁଖ୍ୟ ଶରଦ ପାୱାର କହିଥିଲେ ଦେଶର ନେତୃତ୍ୱ ନେବା ପାଇଁ ରାହୁଲ ଗାନ୍ଧୀଙ୍କ ପାଖରେ ରହିଛି ସ୍ଥିରତାର ଅଭାବ। କଂଗ୍ରେସରେ ବହୁ ବର୍ଷ ରହିଥିବା ଏବଂ ସୋନିଆଙ୍କ ସହିତ ମତଭେଦ କାରଣରୁ ଦଳ ଛାଡ଼ି ଏନ୍ସିପି ଗଢ଼ିଥିବା ଶରଦ ପାୱାରଙ୍କ ଏହି ମନ୍ତବ୍ୟ ସୃଷ୍ଟି କରିଥିଲା ଚର୍ଚ୍ଚା। କେବଳ ସେ ନୁହନ୍ତି, କିଛି ପ୍ରସଙ୍ଗରେ ଶିବସେନା ମଧ୍ୟ କଂଗ୍ରେସର ନେତୃତ୍ୱ ଏବଂ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇବାର ଦେଖାଯାଇଛି। ଆଗକୁ ଏନ୍ସିପି କିମ୍ବା ଶିବସେନା ଯେମିତି କଂଗ୍ରେସର ନେତୃତ୍ୱ ଉପରେ କୌଣସି ମନ୍ତବ୍ୟ ନ ଦିଅନ୍ତି ସେଥିପାଇଁ ପରୋକ୍ଷରେ ଧମକ ଦେଇ ସତର୍କ କରାଇ ଦେଇଛନ୍ତି ରାଜ୍ୟ କଂଗ୍ରେସ ସଭାପତି। ତେବେ ଉଭୟ ଶିବସେନା ଓ ଏନ୍ସିପିର ନେତାମାନେ ଶରଦ ପାୱାରଙ୍କ ଭଳି ବରିଷ୍ଠ ଏବଂ ଅଭିଜ୍ଞ ନେତାଙ୍କ ମନ୍ତବ୍ୟକୁ ଗଠନମୂଳକ ଭାବରେ ଗ୍ରହଣ କରିବାକୁ କଂଗ୍ରେସକୁ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।